ମୋ ବୋଉର ଗୋଟେ ଧରମ ଝିଅ କହିକିରି ପଇସା ନେଇଛି, ସେଥିପାଇଁ ହୁରା ସାହି ତା ଘର ଲକ୍ଷ୍ମୀପ୍ରିୟା ନାୟକ, ସେ ମୋ ବୋଉର ଧରମ ଝିଅ କହିକିରି 2,80,000 ଟଙ୍କା ନେଇଛି। ସିଏ ଏବେ କହୁଛି, ବୋଉଲ ବୋଉ ମୋ ସଂସାର ଭାସିଯିବ, ମୋ ସ୍ୱାମୀ ଅର୍ଥାତ୍ ତୋ ଜ୍ୱାଇଁଙ୍କୁ କ୍ୟାନ୍ସର ହୋଇଛି, ମୋତେ 1,00,000 ଟଙ୍କା ଦେଲ ବୋଉ, ମୁଁ ତୋ ଟଙ୍କା ତୋତେ ଫେରାଇ ଦେବି। ଝିଅର ଏହିଭଳି କୋହବରା କାନ୍ଦ ଦେଖି ମା' ନିଜ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ ଆକାରରେ ଟଙ୍କା ଆଣିଦେଲା ନିଜର ନହେଲେ ବି ସେହି ଧରମ ଝିଅକୁ। ହେଲେ ଟଙ୍କା ନେବାର 2 ବର୍ଷ ପୂରଣ ହୋଇଗଲା, ଧରମ ଝିଅ ଆଉ ଧରାଛୁଆଁ ଦେଉନି ଧରମ ମା'କୁ। ଆଉ ମା' ମହିଳା ମଣ୍ଡଳ ଟଙ୍କା ସୁଝିବ କେମିତି, 12 ଲୋକଙ୍କ ଆଗରେ ଫେରା ଦେବା ପରେ ଏବେ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଲା। ହଁ ଦର୍ଶକ ବନ୍ଧୁ, ଏହିଭଳି ଏକ ଫିଲ୍ମ ଷ୍ଟାଇଲର ଠକେଇ ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାର ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ହୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜମପଡ଼ା ରାଇବଲ ଗ୍ରାମର 60 ବର୍ଷିଆ ବୃଦ୍ଧା ଝୁନି ବାରିକ ଧରମ ଝିଅ କରିଥିଲେ। ପ୍ରଥମେ ଝୁନିଙ୍କ ସହ ଭଲ ଭାବରେ ସମ୍ପର୍କ ଲଗାଇଲେ ଲକ୍ଷ୍ମୀପ୍ରିୟା। ଏହାର କିଛିଦିନ ପରେ ଧରମ ମା' ଝୁନିଙ୍କ ସରଳ ବିଶ୍ୱାସ ନେଇ ଠକିବା ପାଇଁ ପ୍ରସ୍ତୁତ ହେଲେ ଧରମ ଝିଅ ଲକ୍ଷ୍ମୀପ୍ରିୟା। ବାସ୍ ଦିନେ ହଠାତ୍ ଆସି ମା' ପାଖରେ ପହଞ୍ଚିଲା ଲକ୍ଷ୍ମୀପ୍ରିୟା। ଆଉ ପୂର୍ବ ପ୍ରସ୍ତୁତି ନାଟକୀୟ ଢଙ୍ଗରେ କାନ୍ଦି କାନ୍ଦି କହିଲା, ବୋଉଲ ମୋ ସ୍ୱାମୀକୁ କ୍ୟାନ୍ସର ହୋଇଛି, ଚିକିତ୍ସା ପାଇଁ ଟଙ୍କା ଦରକାର। ଝିଅର କାନ୍ଦ ଦେଖି ମା' ଝୁନି ଝିଅର ଛଳନା ବୁଝି ନପାରି ଝିଅ ଦୁଃଖ ଦୂର କରିବାକୁ ମା' ନିଜ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ 80,000 ଟଙ୍କା ଉଠାଇ 2021 ମସିହାରେ ଝିଅକୁ ଦେଇଥିଲେ। ଏହାରି ଭିତରେ 2 ବର୍ଷ ବିତିଗଲା, ବର୍ତ୍ତମାନ ସୁଦ୍ଧା ମୂଳ ସହ ଟଙ୍କା 2,00,000 ଟଙ୍କାରେ ପହଞ୍ଚିଲାଣି। ହେଲେ ଝିଅ ଲକ୍ଷ୍ମୀପ୍ରିୟା ଟଙ୍କା ନ ଫେରାଇ ଖେଳୁଥିବାରୁ ମା' ଧରମ ଝିଅର ଛଳନାକୁ ବୁଝିପାରିଥିଲେ। ପୃଥରେ ଲକ୍ଷ୍ମୀପ୍ରିୟା ନାୟକ ସ୍ୱାମୀଙ୍କୁ କ୍ୟାନ୍ସର ହୋଇନାହିଁ ବୋଲି ଧରମ ମା' କିଛି ଲୋକଙ୍କଠାରୁ ଶୁଣିବା ପ୍ରକୃତରେ ଜାଣିଲା ମିଛ କହି ଲକ୍ଷ୍ମୀପ୍ରିୟା ଟଙ୍କା ନେଇଛନ୍ତି, ସୁଧ ମୂଳ କିଛି ଫେରାଇ ନାହାନ୍ତି ଲକ୍ଷ୍ମୀପ୍ରିୟା। ତେଣୁ ଝୁନି ବାରିକ ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଟଙ୍କା ମାଗିବାକୁ ଯିବାରୁ ଧରମ ଝିଅ ଟଙ୍କା ନେଇଥିବା କଥା ଭାଙ୍ଗିବା ସହ ମା' ସହ ବଚସା କରି ତା ମା' ଝୁନିଙ୍କ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲେ। ସେଠାରୁ ଚାଲିଆସି ଝୁନି ବାରିକ ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିଭଳି ଲକ୍ଷ୍ମୀପ୍ରିୟା ନାୟକ ଅନେକ ଲୋକଙ୍କୁ ମିଛ କହି ସ୍ୱାମୀ ଦେହ ଖରାପ ଅଛି ବୋଲି କହି ଟଙ୍କା ଉଠାଇ ଆଣିଥିବା ତାଙ୍କ ନାମରେ ପୂର୍ବରୁ ଅଭିଯୋଗ ହୋଇଥିଲା। ବାପା ଗୋଟେ ଧରମ ଝିଅ ହେଇଥିଲା ଆଉ, ଏଇ ହଁ ଅଭିଯୋଗ କ'ଣ କଲି, ସେ ବା ଧରମ ଝିଅ କହିକିରି ନାନେ କହିଲେ ମୋ ସ୍ୱାମୀକି କ୍ୟାନ୍ସର ହେଇଛି, କିଛି ଦିନ ଗଲା ପରେ ତାପରେ ଯେତେବେଳେ କହିଲେ କ୍ୟାନ୍ସର ହେଇଛି ମୋତେ ପଇସା କିଛି ଦିଅ, ମୁଁ କହିଲି ମା' ମୋ କତିରେ ଜମା ପଇସା ନାହିଁ, ନା ତମେ ଯେଉଁ ମଡ଼ରୁ ଆଣିକି ମୋତେ ଟଙ୍କା ଦିଅ, ମୁଁ ଗୋଟିଏ ମାସ ଭିତରେ ତୋତେ ଦେଇଦେବି। ମୁଁ କହିଲି ଗୋଟିଏ ମାସ ଭିତରେ ଯଦି କହୁଛି ଆଉ କାନ୍ଦ ପୋପ କରୁଛି, ଆଉ ମୁଁ କ'ଣ ତୁଅର ଝୁଅ ହୋଇଥିଲେ ଆଉ ତୁ କ'ଣ ପଇସା ଦେଇନାହାନ୍ତି, ଆଉ ମୁଁ କ'ଣ ବିଧବା ହେଲେ ତୋତେ ଭଲ ଲାଗିବ, ତୁ ଦେ ମୋତେ ପଇସା ମୁଁ ଦେବି ଗୋଟିଏ ମାସ ଭିତରେ। ଗୋଟିଏ ମାସ ଭିତରେ ଯେତେବେଳେ ମାଗିଲି କହିଲା ଯେ ତାପରେ କହୁଛି ଯେ ମୋ ଭାଇ ଆସେଣ୍ଟ ହେଇଗଲା, ଆଉ ତମେ ଚଳେଇ ଦିଅ ସୁଧଟା ଦେଇଦିଅ। ତା ଆଗ ମାସକୁ ମୋତେ ତାରିଖ ଉପରେ ତାରିଖ ଏମିତି ଦେଖେଇ ସାରିଛି, 2 ବର୍ଷ ହେଇଗଲା। ଏବେ ଯେମିତି ତା ଘରକୁ ଗଲାବେଳକୁ କହୁଛି ତୋତେ ଜୋତାରେ ପିଟିବି, ତଣ୍ଟି କେତିକି ପୁରା ହାତ ଆଣି ଆଉ ମୁଁ ମାରିବି, କାହିଁକି ମୋ ଦୁଆର ମଗାଇଛି, ମୁଁ ଟଙ୍କା ଫଙ୍କା ନେଇନି, ମୋତେ ଫାଙ୍କରେ ଉଡ଼େଇ ଦେଉଛି। ମହାପାତ୍ର ଘର ଜମ୍ପଡ଼ା ରାଇବଲ କୁଦାନଗରୀ ଥାନାକୁ କମ୍ପ୍ଲେନ୍ କରିବାକୁ ଆସିଥିଲି। ମୋ ବୋଉର ଗୋଟେ ଧରମ ଝିଅ କହିକିରି ପଇସା ନେଇଛି, ସେଥିପାଇଁ ହୁରା ସାହି ତା ଘର ଲକ୍ଷ୍ମୀପ୍ରିୟା ନାୟକ, ସେ ମୋ ବୋଉର ଧରମ ଝିଅ କହିକିରି 2,80,000 ଟଙ୍କା ନେଇଛି। ସିଏ ଏବେ କହୁଛି ମୋ ବୋଉକୁ କହିଲା କ୍ୟାନ୍ସର ହେଇଛି ମୋ ସ୍ୱାମୀକି, ବୋଉ ମୋତେ ପଇସା ଦିଏ, ବୋଉ କହିଲା ମୋ ପାଖରେ ପଇସା ନାହିଁ, ଗୋଷ୍ଠୀ ଠାରୁ ପଇସା ଆଣି ତାହାକୁ ଦିଆହେଇଛି, ସେ ସୁଧ ନାହିଁ କି ମୂଳ ନାହିଁ, ଆସି 2 ବର୍ଷ ହେଲା ଆଜିକାଲି କହୁଛି ପଇସା ନଦେବାରୁ, ଯେ ତା ଘରକୁ ଯିବାରୁ ସେ ଖରାପ ବ୍ୟବହାର କରି ଆଉ ବୋଉ ଉପରକୁ ହାତ ଉଠାଇ ଚପଲେ ମାର ମାନେ ଖରାପ ବ୍ୟବହାର କଲେ, ବାଟରେ ଲୋକ ଯାଉଥିଲେ ସେ ତଥାପି ଧରାଧରି କରିବାରୁ ଆମେ ଆସିଲୁ, ଆସିକି ବାଧ୍ୟ ହୋଇକରି ତା ନାଁରେ ଆଜି କମ୍ପ୍ଲେନ୍ କରୁଛୁ। କେଉଁଠୁ କେତେ ପଇସା ଆଣିଦେଲେ? ବୋଉ ଗୋଷ୍ଠୀରୁ ଦେଇଛି ପଇସା, ଶିବଶକ୍ତି ଗୋଷ୍ଠୀରୁ ପଇସା ଆଣିକି ଦେଇଛି। ଆଚ୍ଛା, ବର୍ତ୍ତମାନ କେତେ କ'ଣ ସୁଧ ହେଲାଣି? ସୁଧ ଆସି 2,00,000 ଟଙ୍କା ହୋଇଗଲାଣି। କ'ଣ ଚାହୁଁଛ? ହଁ, ପଇସାଟା ରିଟର୍ଣ୍ଣ ଚାହୁଁଛି। ଏତିକି ରଶ୍ମିତା ଜେନା, ମୋ ଘର ଜମ୍ପଡ଼ା ରହିଗଲା, ହୁରା ସାହିର ଲକ୍ଷ୍ମୀପ୍ରିୟା ନାୟକ
ମୋ ବୋଉକୁ ବହୁତ ସରଳ ବିଶ୍ୱାସୀ, ତା ସାଙ୍ଗରେ ଝିଅ ହେଇ ଧରମ ଝିଅ ହେଇ କଥାବାର୍ତ୍ତା ହେଇ ତାକୁ 80,000 ଟଙ୍କା ସ୍ୱାମୀକି କ୍ୟାନ୍ସର ହେଇଛି କହିକିନି ଶିବଶକ୍ତି ଗୋଷ୍ଠୀରୁ ନେଇଥିଲା। 2 ବର୍ଷ ହେଲା ହିଁ ଆସି 2 ଲକ୍ଷ ସୁଧ ହେଲା ହିଁ, ସୁଧ ଦେଉନି କି ମୂଳ ଦେଉନି। ତା ଘରକୁ କାଲି ଯିବାରୁ ସେ ମାରଧର କରିଛି, କିନ୍ତୁ ପଇସା ଦେବିନି କହି ଫାଙ୍କି ଦେଉଛି, କହୁଛି ଯାଅ ତୁମେ ମୋର କ'ଣ କରିବା କଥା କରିବ। ଆସିଥିଲୁ କୁଦାନଗରୀ ଥାନାରେ FIR ଦେବା ପାଇଁ, ଆମ ପଇସା ଆମେ ଫେରସ୍ତ ଚାହୁଁଛୁ, ଆଉ କିଛି ଚାହୁଁନୁ। ଆସି 2.5 ବର୍ଷ ହେଇଗଲାଣି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।